କାନ୍ଥରେ ସବୁ ପାଣି ଧୋଇଲାଣି ଦେଖନ୍ତୁ ସବୁ କାନ୍ଥରେ ସବୁ ପାଣି ଧୋଇଛି ପାଣି ସବୁ ଥର ଥର ହେଇକି ପଡୁଛି ପାଣି ହେଇଗଲାନି ଇଏ ବାତ୍ୟା ପୁରା ବନ୍ୟା କରିଦେଲା ହ୍ୟାଲୋ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ ଆଶା କରୁଛି ଆପଣମାନେ ଭଲ ଥିବେ ଆମେମାନେ ବି ଭଲରେ ଅଛୁ ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା ଆପଣମାନଙ୍କୁ ଶୁଭ ସକାଳ ଆଉ ମୁଁ ବି ଗାଧେଇ ପିରେ ସାରିଛି ଠାକୁର ପୂଜା କାମ ସରିଯାଇଛି ଆଉ ପ୍ରବଳ ବର୍ଷା ହେଉଛି କୋଲକାତାକୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ବର୍ଷା ହେଉଛି ଗାଁରେ ତ ପବନ କମିଯାଇଛି ଟିକେ ଏବେ ଆଉ ମୁଁ ତ ଜାଣି ଆମର ଭଦ୍ରକ ତିରି ଆମ ଗାଁ ଆଉ ମୁଁ ତ ଆପଣମାନଙ୍କୁ କହିଛି ଆଉ ସେପଟେ ଟିକେ ପବନ କମିଛି ଆଉ ବର୍ଷା ବି କମ୍ କମ୍ ହେଉଛି ଗାଁରେ କି କିନ୍ତୁ ଏତିକି ବେଶୀ ବର୍ଷା ହେଉଛି ଆଉ ଆମ ଘରେ ସବୁ ପାଣି ମାଣି ହେଇଗଲାଣି ଆଉ ପବନ ବି ଅଳ୍ପ ହେଉଛି ଆଉ ବର୍ଷା କିନ୍ତୁ ଭାରି ଜୋର ହେଉଛି ଦେଖନ୍ତୁ ଆମ ଘରେ ସବୁ କପଡ଼ା ପତ୍ର ସବୁ ଏମିତି ରହିଛି ଆଉ ଦେଖନ୍ତୁ ଏଇଠି ବାଲ୍ଟି ବସେଇଛି ଆଉ କାନ୍ଥରେ ସବୁ ପାଣି ଧୋଇଲାଣି ମାନେ ବର୍ଷା ମାନେ ହେଉଛି ଦେଖନ୍ତୁ ସବୁ କାନ୍ଥରେ ସବୁ ପାଣି ଧୋଇଛି ଦେଖନ୍ତୁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଏମିତି ବର୍ଷା ସବୁ ହେଉଛି କାନ୍ଥରେ ସବୁ ପାଣି ଧରୁଛି ତାପରେ ଆପଣମାନଙ୍କୁ ଦେଖନ୍ତୁ ଦେଖନ୍ତୁ ଏଠି ଉପରେ ପାଣି ସବୁ ଥର ଥର ହେଇକି ପଡୁଛି ଆଉ ଦେଖଉଛି ଆପଣମାନଙ୍କୁ ବିଶ୍ୱାସ କରିବେ ନାହିଁ ତ ସେଥିପାଇଁ ଏ ଦେଖନ୍ତୁ ଏଠି ସବୁ ପାଣି କେମିତି ହେଇଗଲାଣି ଏଇ କାନ୍ଥରୁ ସବୁ ପାଣି ଆସୁଛି ଏଇଠି ସବୁ ପାଣି ଆସୁଛି ଏମିତି ଦେଖନ୍ତୁ ତଳେ ସବୁ ପାଣି କେମିତି ହେଇଗଲାଣି ଆଉ କି ଭଳିଆ ବର୍ଷା ହେଉଛି କେମିତି ଅନ୍ଧାର କରିଛି ଆଉ କ'ଣ ସବୁ ମୋ ଗଛପତ୍ର ସବୁ ନଷ୍ଟ ହେଇଯାଇଛି ଆପଣମାନଙ୍କୁ ମୁଁ ଦେଖଉଛି ଏମିତିକା ଇଏ ବାତ୍ୟା ଆସିକି ଛିଞ୍ଛତର କରିଦେଇଛି ଆଉ ବାତ୍ୟା ଯେତିକି ନ ଇଏ କରିଛି ପବନ ଏ ବର୍ଷା ପ୍ରବଳ ମାନେ ଜିନିଷ ଗୁଡ଼ାକ ନଷ୍ଟ କରେ ଧାନ ତ ଗାଁର ଶୋଇଯାଇଛି ଗଛପତ୍ର ସବୁ ଆଉ ଭଲ ଲାଗୁନାହିଁ ଆଉ ରୋଷେଇବାସ ବି କିଛି କରିନାହିଁ ଏମିତି ବର୍ଷା ହେଉଛି ଖାଇବା ପିଇବା ବି କିଛି କରିନାହିଁ ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ବର୍ଷା ହେଉଛି ନା କ'ଣ କହୁଛନ୍ତି ଦେଖନ୍ତୁ ସାଙ୍ଗମାନେ କେତେ ଜୋର ବର୍ଷା ଆମର ହେଉଛି ଦେଖନ୍ତୁ ପବନ ବଢ଼ିଆ ଦେଉଛି ବର୍ଷା ହେଉଛି ଆମ ଫୁଲ ଗଛ ଦେଖୁଛ ନା ଶୋଇ ପଡିଛି ସବୁ ଭାଙ୍ଗି ଯାଇଛି ଗଛ ଏ କି ବାତ୍ୟା ଆଇଲା ଲୋ ବାବା ସବୁ ଏକାଥରେ ନଷ୍ଟ ନଷ୍ଟ କରିଦେଲା ଏଠି ତ ଏତେ ଜୋର ବର୍ଷା ହେଉଛି ବାବା ଆବାଜଟା ଆପଣମାନେ ଶୁଣିପାରୁଥିବେ କେତେ ଜୋର ଆବାଜ ହେଉଛି ବର୍ଷା ହେଉଛି ମାନେ ଆମର ସବୁ ପାଣି ହେଇଗଲାଣି ଏଣେ ସବୁ ଦେଖନ୍ତୁ ଏଇଭଳି ଭାବରେ ବର୍ଷା ହେଉଛି ଦାନା ଆସିଲା ଏମିତିକା ଦାନା ଲୋ ବାବା ଦେଖନ୍ତୁ ସାଙ୍ଗମାନେ କଲିକତାକୁ କେତେ ଜୋର କେମିତିକା ବର୍ଷା ଢାଳୁଛି ଦେଖନ୍ତୁ ଆଉ କେମିତି ଅନ୍ଧାର କରିକି ରଖିଛି ଦେଖନ୍ତୁ ଆପଣମାନେ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ କେମିତିକା ବର୍ଷା ହେଉଛି ଆଉ ଏକା ମୁଁ ଅଛି ନା ଡର ଲାଗୁଛି ମୁଁ କହିଲି ତମେ ଯାଅ ନାହିଁ ଡ୍ୟୁଟି ଅଛି ଆଉ ଦେଖନ୍ତୁ କେତେ ଜୋର ଆକାଶକୁ ଦେଖନ୍ତୁ କେମିତିକା ବର୍ଷା ହେଉଛି
ସବୁ ପାଣି ହେଇଗଲାଣି, ଏ ବାତ୍ୟା ପୁରା ବନ୍ୟା କରିଦେଲା। ଆମ ଗଛ ପତ୍ର ତ ସବୁ ଭାଙ୍ଗି ଭୁଙ୍ଗି ଶୁଇ ସାଇଗଲା। ଦେଖନ୍ତୁ ଇ ଦେଖନ୍ତୁ ଦାନା କେତେ ଜୋର ମାଡ଼ି ମାଡ଼ି ଆସିଥିଲା, ଆଉ ଏ ଧାନ ଗଛ ସବୁ ଶୋଇ ପକେଇଛି, ଆମ ଗଛ ସବୁ ଭାଙ୍ଗି ପକେଇଛି, ହାଲ ବି ଏପର୍ଯ୍ୟନ୍ତ କମି। ଚାଲନ୍ତୁ ସାଙ୍ଗମାନେ ଦେଖିବା ଗାଁର ପ୍ରଭାବ କେମିତି ପଡ଼ିଛି ଦାନାର। ଆଉ ଯେହେତୁ ଏତେ ପବନ ହେଇଛି, ଆଉ ଦେଖନ୍ତୁ ଆପଣମାନେ ଗଛପତ୍ର ସବୁ ଭାଙ୍ଗି ପଡ଼ିଛି ରାସ୍ତାରେ, କେମିତି ଗଛପତ୍ର ସବୁ ପଡ଼ିଛି, ଆଉ ଏଇର ଭଳି ପବନ ହେଇଛି, ଏଇର ଭଳି ଦାନା, ଏମିତି ଘୂର୍ଣ୍ଣି ବାତ୍ୟା ଆସିଛି, ଗଛପତ୍ର ସବୁ ଭାଙ୍ଗି ପୁରା ଇଏ କରିଦେଇଛି। ଆଉ ଦେଖନ୍ତୁ କେଉଁଭଳି ଭାବରେ ହେଉଛି, ଆଉ କେତେ ଜୋର ପବନ ହେଉଛି ଗାଁକୁ, ଆଉ ବେଶୀ ତ ଆମ ଭଦ୍ରକ ଜିଲ୍ଲାକୁ କ୍ଷତି ହୋଇଛି, ଆଉ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, ଆଉ ବନ୍ୟା ବି କରିଦେଇ ସାରିଲାଣି, ଆଉ କେମିତି ପାଣି ସବୁ ହେଇଗଲାଣି ବର୍ଷା। ଆଉ ଦେଖିଲେ ତ ଆପଣମାନେ କେମିତି ବର୍ଷା ହେଉଛି, ଆଉ ଭଲ ବି ଲାଗୁନାହିଁ, ମୋ ମଥା ଚୁଟି ସବୁ ଓଦା ହେଇଯାଇଛି। ଆଉ ଯାହା ବି ହଉ, ବର୍ଷା ତ ହେଉଛି, କ'ଣ କରାଯିବ, ଆଉ ସେ ଆସିବେ କି ନ ଆସିବେ ଖରାବେଳେ ଖାଇବାକୁ। ଆଉ ମୁଁ ଯାଉଛି ମୋ ପାଇଁ ଟିକେ ରୋଷେଇ କରିଦିଏ, ଭଜା ସକାଳେ ଭାଜିଥିଲି, ସେ ଖାଇକି ଯାଇଥିଲି, ଭାତ ଖାଇକି ସେ ଗଲେ, ଆଉ ମୁଁ ଯାଉଛି ଏବେ ଟିକେ ରୋଷେଇ କରିବି ମୋ ଖାଇବା ପାଇଁ, ଆଉ କ'ଣ ଟିକେ କରିବି ତରକାରୀ, ଆଉ ଭଜା ଅଛି, ଆଉ କ'ଣ ଟିକେ ତରକାରୀ କରିବି, ଆଉ ଭାତ ଖାଇବି, ଆଉ ଭଲ ଲାଗୁନାହିଁ, ବାତ୍ୟା ବର୍ଷା ମଶା ନା କେମିତି କେମିତି ସବୁ ଲାଗୁଛି। ଆଉ ଆପଣଙ୍କ ଗାଁରେ ବି କେମିତି କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ସାଙ୍ଗମାନେ ଆଜିର ଏଇ ଦାନା ଭିଡ଼ିଓଟି କେମିତି ଲାଗିଲା, ଏ ବନ୍ୟା ବାତ୍ୟା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଏଇ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।